ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆନାସ୍ କିଚେନକୁ। ତ ଆଜି ଆମେ ବନେଇବାକୁ ଯାଉଛୁ କାକରା ପିଠା, ମୋ ଶାଶୁମାଙ୍କ ହାତ ତିଆରି କାକରା ପିଠା। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ନଡ଼ିଆକୁ ଭଲ ଭାବରେ କୋରିଦେବା। ଆର ନଡ଼ିଆ କୋରା ପ୍ରସ୍ତୁତ ହୋଇଗଲା। ଅଦା, ଗୋଲମରିଚ, ଗୁଜୁରାତି ପୁରରେ ପକାଇବା ପାଇଁ ହାଲକା ଛେଚି ନେବା। ପୁରକୁ ହାଲକା ଭାବରେ ଭାଜି ନେବା। ଏବେ ଗୁଡ଼ ଆଉ ତା ସହିତ ପୂର୍ବରୁ ପ୍ରସ୍ତୁତ ସାମଗ୍ରୀକୁ ଆଡ଼୍ କରି ଭଲ ଭାବରେ ଭାଜି ନେବା। ଏବେ ଆମ ପୁର ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ମୁଁ କଡ଼େଇରେ କିଛି ପାଣି ଦେଇ ସେଥିରେ ଚିନି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଘାଣ୍ଟି ନେବା। ଏବେ ସୁଜିକୁ ଆଡ଼୍ କରି ଯନ୍ତଣୀ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଯନ୍ତଣୀ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଯନ୍ତଣୀ ଖାଲି କରି ସେଥିରେ ପୁର ଦେଇ ପିଠାକୁ ପ୍ରସ୍ତୁତ କରିବା। ଏବେ ମୁଁ ସବୁ ପିଠାକୁ ପୁର ଦେଇ କଭର କରିନେଇଅଛି। ଏବେ ତେଲ ଭଲ ଭାବରେ ଗରମ ହୋଇଯାଇଛି, ପିଠାକୁ ଛାଣିବା। ଆପଣମାନେ ଦେଖିବେ, ପିଠା ନାଲି ହେଇଗଲାଠୁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବେ। ବୁଝିଲେ? ଦେଖନ୍ତୁ, ଆମ ପିଠା ଏବେ ପ୍ରସ୍ତୁତ ହୋଇଗଲା।